ମାହାଘା ଡବଲ୍ ମର୍ଡର ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଯାହାକୁ ମିଶାଇ ହତ୍ୟା ଘଟଣାରେ ଏବେ ଗିରଫ ସଂଖ୍ୟା ଛଅକୁ ବୃଦ୍ଧି ପାଇଛି ଏନେଇ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧିକ୍ଷକ ପିକେ ଜେନା ଏହି ମାମଲାରେ ପୂର୍ବରୁ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ପୁଲିସ୍ କୋଭିଡ୍ ନିର୍ଦ୍ଦେଶାବଳୀ ଅନୁପାଳନ ସହ ଚଳିତ ବର୍ଷ ରାଜ୍ୟସ୍ତରୀୟ ବାସ୍ତରିତମ ଗଣତନ୍ତ୍ର ଦିବସ ପାଳନ କରାଯିବ ଛବିଶ ଜାନୁଆରୀ ସକାଳ ଆଠଟା ବାଜି ତିରିଶ ମିନିଟ ସମୟରେ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି ଭାବରେ ଯୋଗଦେବେ ଆସନ୍ତାକାଲିଠୁ ଖୋଲିବାକୁ ଯାଉଛି ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ମଧ୍ୟ ବିଦ୍ୟାଳୟ ଖୋଲିବ ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱ ଦେଇ କୋଭିଡ୍ କଟକଣାରେ କିପରି ପାଠପଢ଼ା ଚାଲିବ ସେ ନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ସାଇବର ଠକ ସାବଧାନ ରାଜ୍ୟ ସହ ଟ୍ୱିନ୍ ସିଟିରେ ବଢୁଥିବା ସାଇବର ଅପରାଧ ତଥା ଅନ୍ଲାଇନ୍ ଠକେଇରେ ଲଗାମ କଷିବାକୁ କମିଶନରେଟ୍ ପୋଲିସ୍ ଆରମ୍ଭ କରିଛି ହେଲ୍ପଲାଇନ୍ କମିଶନରେଟ୍ ପୋଲିସ ପକ୍ଷରୁ ସେଭେନ୍ ଡବଲ୍ ଫୋର୍ ଟ୍ରିପଲ୍ ଜିରୋ ସିକ୍ସ ସେଭେନ୍ ଜିରୋ ନାଇନ୍ ସହାୟତା ନମ୍ବର ଜାରି କରାଯାଇଛି ଏ ନେଇ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି ଠକେଇ ହେବାର ପ୍ରଥମ ଏକ ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପୋଲିସ କମିଶନର ହୀରାକୁଦ ଜଳଭଣ୍ଡାରରେ ଗୁରୁବାର ଦିନଠାରୁ ଆରମ୍ଭ ହୋଇଛି ପକ୍ଷୀଗଣନା ସମ୍ବଲପୁର ବରଗଡ଼ ଓ ଝାରସୁଗୁଡ଼ା ଫରେଷ୍ଟ ଡିଭିଜନର ଏକୋଇଶଟି ଟିମ୍ ସହିତ ସମ୍ବଲପୁର ଓୟୁଏଟିର ଛାତ୍ରଛାତ୍ରୀ ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି ପ୍ରତ୍ୟେକ ଟିମ୍ ପାଇଁ ମୋଟର ଚାଳିତ ଡଙ୍ଗା ବାଇନାକୁଲାର ଓ କ୍ୟାମେରା ଦିଆଯାଇଛି ଗତବର୍ଷ ହୀରାକୁଦ ଜଳଭଣ୍ଡାରକୁ ବୟାନବେ ପ୍ରଜାତିର ଏକ ଲକ୍ଷ ପଇଁଚାଳିଶ ହଜାର ନଅଶହ ଛୟାଳିଶଟି ପକ୍ଷୀ ଆସିଥିଲେ ରାଜ୍ୟକୁ ଆସିବ କରୋନା ଟୀକା ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତିକୁ ଠିକ୍ ଭାବରେ ତୁଲାଇଛନ୍ତି ଏହାରି ଭିତରେ କେନ୍ଦ୍ର ସରକାର ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ ଚିଠି ଲେଖିଛନ୍ତି ଖୁବ୍ଶୀଘ୍ର ଓଡ଼ିଶାକୁ ଟିକା ଆସିବ ବୋଲି ଚିଠିରେ ଉଲ୍ଲେଖ ରହିଛି ହେଲେ ଟିକା କେବେ ଆସିବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଉଲ୍ଲେଖ ହୋଇନାହିଁ